ଭାଇମାନେ, ଚାଣକ୍ୟ କହିଛନ୍ତି, ମାନେ ସବୁ ମାନେ କାହାଠୁ ଦୂରେଇକି ରହିବ ସବୁବେଳେ? ଅଗ୍ନି, ପାଣି, ଅଗ୍ନିଠୁ, ଅଗ୍ନି, ପାଣି, ସ୍ତ୍ରୀ, ନାରୀଠୁ ସବୁବେଳେ ଦୂରେଇକି ରହିବେ। ତାପରେ ଦୁଷ୍ଟ ସାପ, ମାନେ ସାପ ଆଉ ଦୁଷ୍ଟ ଲୋକ। ନିଆଁ ଆଉ ହେଉଛନ୍ତି ରାଜା, ରାଜାଠୁ ଦୂରେଇ ରହିବେ। ମାନେ ଆପଣ ଜାଣିଥିବେ, "पुलिस के साथ दुश्मनी अच्छा नहीं कि दोस्ती अच्छा नहीं।" ରାଜା କହିଲେ ମାନେ ଏ ଯେଉଁ କୋର୍ଟ କଚେରୀ, ବର୍ତ୍ତମାନ ଇଏ ଯେଉଁ ମନ୍ତ୍ରୀ, ଏମାନେ ଆମ କେବେ ନିଜର ନୁହଁ। ବାକି ନିଆଁ, ନିଆଁ ସହିତ କେବେ ଖେଳିବେନି, କାରଣ ନିଆଁ ଦୁନିଆଟାକୁ ଧ୍ୱଂସ କରିଦେବ। ପାଣି, ପାଣିକି କେବେ ଗର୍ବ କରିବେନି, କାରଣ ପାଣିର କିଛି ବର୍ତ୍ତମାନ ନୀତି ଅନୀତି ନାହିଁ। କେତେବେଳେ କେଉଁ ପରିସ୍ଥିତିରେ ଆପଣ ମରିଯିବେ। ପାଣି, ପାଣିଟାକୁ କେବେ ବିଶ୍ୱାସ କରିବେନି। ତାପରେ ହେଉଛି ସ୍ତ୍ରୀ ଲୋକ, ମାନେ କାହାକୁ ଜୀବନରେ ଭରସା କରିହେବନି? ସ୍ତ୍ରୀ ଲୋକ। ସ୍ତ୍ରୀ ଲୋକ କେବେ ଭରସା କରିବନି କେବେ, କାରଣ ସ୍ତ୍ରୀ ଲୋକ କେତେବେଳେ ମିଛ କଥା କହିପାରିବେନି। ମାନେ ପୁରୁଷ ଲୋକଠୁ କମ୍ ମିଛ ସ୍ତ୍ରୀ ଲୋକ କହନ୍ତି। ଦିନକୁ ଯଦି 6 ଥର ପୁରୁଷ ମିଛ କହିବ, ସ୍ତ୍ରୀ ଦିନକୁ 2 ଥର ମିଛ କହିବ। ଆପଣ ସ୍ତ୍ରୀକି ଗୋଟେ ମଜାରେ କ'ଣ କହିଥିବେ, ସିଏ ବର୍ତ୍ତମାନ ସମସ୍ତଙ୍କ ଆଗରେ ପ୍ରକାଶ କରିଦେଇଥିବ। ବାକି ସ୍ତ୍ରୀ କେବେ କାହାର ନୁହଁ। ତାପରେ ସାପ। ଆଉ ଗୋଟେ କଥା ଆପଣ କହୁଛନ୍ତି, ବର୍ତ୍ତମାନ ମାନେ ଯେଉଁ ବିଦେଶୀ, ମାନେ ପୁରା ବଡ଼ ବଡ଼ ଡାକ୍ତର, ଆପଣ ସାଧାରଣତଃ ରୋଗ ହେଲେ ଗାଁରେ ଛୋଟ ମୋଟ ମେଡ଼ିସିନ ଖାଆନ୍ତୁ, କିନ୍ତୁ କ୍ୟାନ୍ସର, ଡାଇବେଟିସ୍, ଏମାନଙ୍କ ପାଇଁ ଏଲୋପାଥିକ କିଛି ମେଡ଼ିସିନ ନାହିଁ। ମାନେ ମୁଁ କହୁଛି, ହିଷ୍ଟ୍ରି କହୁଛି, ଜର୍ଜ ୱାସିଂଟନ୍, ଆମେରିକାର ପ୍ରଥମ ରାଷ୍ଟ୍ରପତି, ତାଙ୍କୁ ହେଇଥିଲା ବୁଖାର, ମାନେ ଜ୍ୱର ହେଇଥିଲା 1879 90 ମସିହାରେ, ମାନେ ଯେତେବେଳେ ଆମେରିକା ସ୍ୱାଧୀନ ହେଲା, ସରି, 1780 ମସିହାରେ। ଆମେ କହୁଛୁ ବହୁତ ଜ୍ଞାନୀ ନା, ବାହାର ଦେଶର ଲୋକ ସବୁବେଳେ ଯେ ବିଦେଶୀ ପାଠ ପଢ଼ିକି ଆସିଥାନ୍ତି। ଆପଣ ଜାଣିନାହାନ୍ତି, ବିଦେଶକୁ ଯେଉଁମାନେ ପାଠ ପଢ଼ିବାକୁ ଯାଆନ୍ତି, ଏଠି ସେମାନେ ଫେଲ୍ ହେଇଥାନ୍ତି। ଏବେ ତ କିଛି ସ୍କଲାରସିପ୍ ପାଇକି ଯାଉଛନ୍ତି। ମାନେ ଇନ୍ଦିରା ଖାନ, ମାନେ ଇନ୍ଦିରା ଗାନ୍ଧୀ, ଏମାନେ ସବୁ ବିଦେଶରେ ପଢ଼ିକି ଆସିଥିଲେ। ୟାର ଏଠି ଫେଲ୍ ହେଇକି ଯାଇଥିଲେ। ମାନେ ରବୀନ୍ଦ୍ର ଟାଙ୍ଗରଙ୍କ ଆଶ୍ରମରେ ଇନ୍ଦିରା ଗାନ୍ଧୀ ପଢ଼ୁଥିଲେ, ଶାନ୍ତି ନିକେତନରେ। ରବୀନ୍ଦ୍ର ଗାନ୍ଧୀ ଚିଠି ଲେଖିଲେ ଯେ ତମ ଝିଅ ଏତେ ବଦମାସ, ଇଏ ପାଠ ପଢ଼ିବା ପାଇଁ ଏଲିଜିବଲ୍ ନୁହେଁ। ତେଣୁ ବିଦେଶରେ ଆପଣ ଶୁଣିଥିବେ, 15,000, 20,000 ଡଲାର ଦେବେ, ବିଦେଶରୁ ପଢ଼ିକି ଆସିବେ। କିନ୍ତୁ ଯେଉଁ ସମୟରେ ୱାସିଂଟନ୍ କ'ଣ କଲା, ଜ୍ୱର ହୋଇଥିଲା, ତାଙ୍କର ତ କିଛି ମେଡ଼ିସିନ, ଇଞ୍ଜେକ୍ସନ୍ ସବୁ ଦିଆହେଲା। ବହୁତ ଡାକ୍ତର ତାଙ୍କର ଆସିଲେ, ଏଲୋପାଥିକ କଥା କହୁଛି, ଆସିକି ସବୁ ବର୍ତ୍ତମାନ ଦେଖିଲେ ଭଲ ହେଲେନି। ତାପରେ କ'ଣ କଲେ ଡାକ୍ତରମାନେ? 1880 ମସିହା, ୱାସିଂଟନ୍ ଯେଉଁ ଜର୍ଜ ୱାସିଂଟନଙ୍କର ବାୟୋଗ୍ରାଫି ପଢ଼ନ୍ତୁ। କ'ଣ କଲେ ସବୁ ଡାକ୍ତର? ତାଙ୍କୁ ବାନ୍ଧିକି ତାଙ୍କ ଶିର ସବୁ କାଟିଦେଲେ। କହିଲେ ଏଇ ରକ୍ତ ବାହାରିଗଲେ ସେ ଭଲ ହେଇଯିବେ। ସକାଳୁ ସେ ମରିଯାଇଥିଲେ। ୱାସିଂଟନ? ଜର୍ଜ ୱାସିଂଟନ, ଆମେରିକା ରାଷ୍ଟ୍ରପତି। କିନ୍ତୁ ସେ ସମୟରେ ଆମ ଦେଶରେ ଭାଇ ଗୋଟେ ଗିଲ ଗଛ ଅଛି, ଗିଲ ଗଛର ଫଳ, ଲୋକ ବୁଝିବେନି, କାରଣ ବର୍ତ୍ତମାନ ପଇସା ବାଲା ହେଇଗଲେଣି। ତାକୁ ବର୍ତ୍ତମାନ ଯଦି ପୋଡ଼ିକିରି ଖିଆଯିବ, ଜ୍ୱର ଆଉ ହେବନି। କିନ୍ତୁ ଆମେ ତ ବର୍ତ୍ତମାନ, ଏଇଟା ହେଉଛି ହକିକତ, ଆମେ ଜାଣୁନି। ଆମେରିକାରେ ବର୍ତ୍ତମାନ 60% ଲୋକ ଆୟୁର୍ବେଦିକ ଖାଉଛନ୍ତି, ହଳଦୀ କ୍ଷୀର ଥଣ୍ଡା ହେଲେ। କିନ୍ତୁ ଆମେ ଥଣ୍ଡା ହେଲେ ଖାଉଛୁ କ'ଣ? ସେପାଡକ୍ସିଲ୍, ପାରାସେଟାମଲ୍। ଆମ ଡାକ୍ତର ବି କିଛି ଜାଣୁନାହାନ୍ତି। ବର୍ତ୍ତମାନ ଗୋଟେ କ'ଣ କହିଲ, ଯେଉଁ ମେଡ଼ିସିନ ଫାର୍ମାସି ଦେଖିବେ, ଡାକ୍ତରଙ୍କ ପାଖରେ ସବୁ ମେଡ଼ିକାଲ ମାନେ ଠିଆ ହେଇଥିବେ, ମେଡ଼ିସିନ ଫାର୍ମାସି, ଯେଉଁ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍, ସେ ଗୋଟେ କାଗଜ ଧରିକି ଡାକ୍ତରଙ୍କୁ ଦେବେ। ଇଭେନ୍ ଯଦି ଜ୍ୱର ହେଉଥିବ, ବିଷ ଔଷଧ ବି ଲେଖିଦେଇଛି, ସେ ଦେଇଦେବେ। ବର୍ତ୍ତମାନ କିଛି ଶୁଣା ଶୁଣି ନାହିଁ। ବର୍ତ୍ତମାନ କମ୍ 200 ବର୍ଷ କ'ଣ, 2000 ବର୍ଷ ଯେତେବେଳେ ଦୁନିଆକୁ ଜଣା ନଥିଲା ମେଡ଼ିସିନ କ'ଣ, ଭାରତୀୟମାନେ ମେଡ଼ିସିନରେ ପ୍ରବଳ ଉନ୍ନତି ଥିଲେ। ଆଲାଉଦ୍ଦିନ ଖିଲଜି ଜାଣିନାହାନ୍ତି? ମାନେ ବିଦେଶୀ ମାନେ ଏତେ ବଦମାସ, ମାନେ ଯାହା ଯିଏ ଭଲ କରିବ ତା ଗୋଟାକୁ କାଟିବେ। ଆଲାଉଦ୍ଦିନ ଖିଲଜିକି ଏମିତି ରୋଗ ହେଲା, ଭଲ ହେଉନଥିଲା। ତେଣୁ ତାର ସବୁ ମୌକାନ, ତାକୁ ଏ ଯେଉଁ କହନ୍ତି ମୌଲାନା, ମାନେ ଆମର ଯେମିତି ଧର୍ମଗୁରୁ, ତାଙ୍କର ସବୁ ଡାକ୍ତର ଫାକ୍ତର ମୌଲାନା କହନ୍ତି ସବୁ ମସଜିଦ୍ ମାନଙ୍କରେ। ସେ ଡକେଇଲେ ସବୁ ମୌଲାନାକୁ, କେହି ଭଲ କରିପାରିଲେନି। ସିଏ ଜାଣିଲେ, ସେ କହିଲେ ଯେ ଭାରତର ତକ୍ଷଶିଳା ୟୁନିଭର୍ସିଟିରେ ଯେଉଁ ଅଛନ୍ତି, ତାଙ୍କ ନାଁଟା ମନେ ପଡ଼ୁନି, ତାଙ୍କର ଆଚାର୍ଯ୍ୟ ଯେଉଁ ମେନ୍ କୁଳପତି, ତାଙ୍କୁ ଡାକିଲେ ସେ ଭଲ କରିଦେବେ। ସେ କହିଲେ, ନା ନା, ମୁଁ ହିନ୍ଦୁମାନଙ୍କର ଦ୍ୱାରା ଜମା ଭଲ ହେବିନି। ଶେଷରେ ଭଲ ନ ହେବାରୁ ଡକା ହେଲା। ସେ କ'ଣ କହିଲେ ନା, ମୁଁ ହିନ୍ଦୁ ଧର୍ମର କୌଣସି ଜିନିଷ ଖାଇବିନି, କିନ୍ତୁ ମୋତେ କେମିତି ଭଲ କରୁଛ କର, ଯଦି ଭଲ ନ କର ମୁଁ ତୁମକୁ ଫାଶୀ ଦେବି, ମାନେ ମାରିଦେବି। କ'ଣ କଲେ ସେ? ଆମ ଦେଶ ତ ବହୁତ ଚାଲାକ ଲୋକ। ଯେଉଁ ଆଲାଉଦ୍ଦିନ ଖିଲଜି କୋରାନ ପଢ଼ୁଥିଲେ, କୋରାନର ପ୍ରତି ପେଜରେ ପଢ଼ିଲା ଆସୁ ଛେପ ମାରିକି ପଢ଼ନ୍ତି, ସେ ପ୍ରତି ପେଜର ଦାଢ଼ରେ ଆମର ଲଗେଇଦେଲେ ବର୍ତ୍ତମାନ ଆୟୁର୍ବେଦିକ ଔଷଧ। ଏବଂ ଆଲାଉଦ୍ଦିନ ଖିଲଜି କୋରାନ ପଢ଼ିଲା ଆସୁ 2-3 ମାସ ଭିତରେ ସରିଲା ଆସୁ ଭଲ ହେଇଯାଇଥିଲେ। କିନ୍ତୁ ଆଲାଉଦ୍ଦିନ କହିଲେ, ଯେଉଁ ଧର୍ମର ବର୍ତ୍ତମାନ ଏତେ ତାକତ, ସେ ଧର୍ମକୁ ମୁଁ ରଖିବିନି। ତାପରେ ବର୍ତ୍ତମାନ ଆସିକି ତକ୍ଷଶିଳା ୟୁନିଭର୍ସିଟି ଜାଳିଲେ, 6 ମାସ ପର୍ଯ୍ୟନ୍ତ ଜାଳିକି, ପୋଡ଼ିକିରି ନଷ୍ଟ କଲେ, ଭାଙ୍ଗିଲେ ନାଳନ୍ଦା, ଭାରତ ସବୁ ୟୁନିଭର୍ସିଟି କି। ସେଇ ଆଲାଉଦ୍ଦିନ ଖିଲଜିର ବର୍ତ୍ତମାନ ଫିଲ୍ମ ଚାଲିଛି, ସେ ଆମ ପଦ୍ମିନୀ ସହିତ କ'ଣ ହିରୋ ହିରୋଇନ୍ ରୋଲ୍ କରୁଛି। ତେଣୁ ଭାରତ ଯାହାକୁ ସାହାଯ୍ୟ କରିଛି, ସେ ପ୍ରଥମେ ଭାରତକୁ ଆଗେ ନଷ୍ଟ କରିଛି। ଇଏ ହେଉଛି ଭାରତ। ତଥାପି ଭାରତ ସାହାଯ୍ୟ କରିବା ପଛେ ଆମେ ଯାହାକୁ ଖୁସିରେ ଭୋଟ ଦେଉଛି, ସିଏ ଆଗେ ଆମ ମା ଭଉଣୀକୁ ବଳାତ୍କାର କରୁଛି। ଏଇଟା କରି ଚାଲିବେ ସେ। ମାନେ ଏଇସବୁ ଏମାନେ ମଧ୍ୟ ଭାରତୀୟ ନୁହଁ, ଏସବୁ ସେଇ ମାନେ ମୋଗଲ ସନ୍ତାନ ସବୁ ଯେଉଁମାନେ ନେତା ଅଛନ୍ତି। ଆପଣ ଯାହାକୁ ଭୋଟ ଦେଉଛନ୍ତି, ଯାହାକୁ ଯିଏ ଆପଣଙ୍କୁ ଥରେ ନମସ୍କାର ହେଇକି ଆପଣଙ୍କୁ ଭୋଟ ଦେଉଛନ୍ତି, ସିଏ ଆପଣଙ୍କୁ ମାନେ ମାନେ ଆପଣଙ୍କ ପଇସା ତ ଲୁଟୁଛି, ଏକରେ ଗରିବ କରି ଆମ ମା ଭଉଣୀକି ଲୁଟୁଛି। ଜମା ଦୟା ମାୟା ନାହିଁ। କାରଣ ଏ ମୁଁ କହୁନି, ଇତିହାସ କହୁଛି। ଭାରତ ଯାହାକୁ ସାହାଯ୍ୟ କରିଛି, ଯେଉଁମାନେ ଆସିକି ଏଠି ଭାରତରେ ପଢ଼ିକି ଯାଇଛନ୍ତି ତକ୍ଷଶିଳା, ନାଳନ୍ଦା, ଉଜ୍ଜୟିନୀରେ, ସେଇମାନେ ପୁଣି ଭାରତକୁ ଆକ୍ରମଣ କରିଛନ୍ତି। ସେ ଆଲାଉଦ୍ଦିନ, ଯେଉଁ ଆଲେକ୍ଜାଣ୍ଡର, ସେମାନେ ଭାରତକୁ ଆକ୍ରମଣ କରିଛନ୍ତି। ସେଇ ଫାଇଆନ ଦେଶ, ସେଇ ହୁଏନ୍ସା ଆସି ପଡ଼ିଗଲେ ଭାରତରେ, ତାଙ୍କ ଚାଇନା ଭାରତକୁ ବର୍ତ୍ତମାନ ଆକ୍ରମଣ କରୁଛି। କିନ୍ତୁ ଭାରତ କେବେ କାହାକୁ ଆକ୍ରମଣ କରିନି। ତେଣୁ ଆମେ ସେ ଭାରତର ସନ୍ତାନ। କିନ୍ତୁ ଆଜି ଆମେ ଆମର ସ୍ୱାଧୀନତା ପାଇଁ, ଆମେ ବଞ୍ଚିବା ପାଇଁ, ଆଜି ଆମେ ଗରିବର ହକ୍ ପାଇଁ ଲଢ଼େଇ କରୁଛୁ ଆମେ 2019 ସ୍ୱାଧୀନତାରେ। କିନ୍ତୁ ଆଜି ଯଦି ଆମେ ନ ଲଢ଼ିବା, ଆଜି ଆମ ଗରିବ ଲୋକ ପୁଣି ସେଇ ଏଇ ଯେଉଁ ଭ୍ରଷ୍ଟ ମାନେ ମୋଗଲ କ'ଣ, ଇଂରେଜଠୁ ଆହୁରି, ବର୍ତ୍ତମାନ ଇଂରେଜଠୁ ଆହୁରି ଭୟଙ୍କର, ସେମାନଙ୍କୁ ଆମେ ହଟେଇବା ପାଇଁ ଆପଣମାନଙ୍କୁ ଆଗକୁ ଆସିବାକୁ ପଡ଼ିବ, ଭିଡ଼ିଓକୁ ସେୟାର କରିବାକୁ ପଡ଼ିବ। ଏବଂ ଆମେ ଯେମିତି ବର୍ତ୍ତମାନ ଗରିବ ମୂଲିଆ ଖଟିଖିଆ ପିଲା 2019ରେ ଆସିବେ, ପୁରା ଦେଶଭକ୍ତ ପିଲା କହିଥିଲି, ବର୍ତ୍ତମାନ ସେଇମାନଙ୍କ ପାଇଁ ଆପଣମାନେ ଲାଗି ପଡ଼ନ୍ତୁ। ଆପଣଙ୍କ କାମ, ଆପଣଙ୍କ ଏଇଟା କାମ, ମୋର ଖାଲି କାମ ନୁହଁ। ମୁଁ କ'ଣ ଠିକା ନେଇଛି ଦେଶ ପାଇଁ? ତେଣୁ ଆପଣ ସମସ୍ତେ ଭଗତ ସିଂ ବନନ୍ତୁ। ଜୟ ଯବାନ, ଜୟ କିଷାନ, ଜୟ ହିନ୍ଦ।